ରାମବାବୁଙ୍କ ପୁଅ ହରସ। ହରସ 10-12 ବର୍ଷର ପିଲାଟିଏ। ସେ ତାର ଜେଜେମାଙ୍କ ଲାଗି ଠାକୁର ପୂଜା ପାଇଁ ସବୁଦିନ ବାଡ଼ିରୁ ଫୁଲ ତୋଳି ଆଣିଦିଏ। ଦିନକର କଥା, ସେ ବାଡ଼ିରୁ ଫୁଲ ତୋଳୁ ତୋଳୁ ଦେଖିଲା ରଞ୍ଜନ ମଉସାଙ୍କ ବାଡ଼ିରେ ଗୋଟିଏ ପିଜୁଳି ଗଛ ଅଛି। ଭାବିଲା, ମୁଁ ଟିକେ ପିଜୁଳି ଖାଇଥାନ୍ତି, କିନ୍ତୁ ସ୍କୁଲ ଯିବା ସମୟ ହେଇଯିବ। ତେଣୁ କହିଲା, କାଲି ଟିକେ ମୁଁ ଶୀଘ୍ର ଆସିବି ଫୁଲ ତୋଳିବା ପାଇଁ ଆଉ ପିଜୁଳି ତୋଳିକି ପଳେଇବି। ତା ପରଦିନ ରାତିଯାକ ପିଜୁଳି ଖାଇବ ବୋଲି ଆଉ ହରସକୁ ନିଦ ନାହିଁ। 4:30 ରାତି ହେଇଛି, ଜେଜେମାଙ୍କୁ କହିଲା ହରସ, "ଜେଜେମା, ଜେଜେମା, ମୁଁ ଫୁଲ ତୋଳିବାକୁ ଯିବି।" ଜେଜେମା କହିଲେ, "ଆରେ, ତୁ କ'ଣ ରାତିଯାକ ଶୋଇନୁ କି? ଫୁଲ ତୋଳିବାକୁ କ'ଣ ଏ ଅନ୍ଧାର ଯିବୁ?" "ନାଇଁ ନାଇଁ ଜେଜେମା, ତୁମେ ଜାଣିନ, ସବୁ ଚୋରମାନେ ପରା ଫୁଲ ତୋଳିବା ପାଇଁ ବୁଲୁଛନ୍ତି, ସବୁ ଫୁଲ ତୋଳି ନେଇଯାଉଛନ୍ତି। ମୁଁ ଟିକେ ଶୀଘ୍ର ଯାଇକି ଫୁଲ ତୋଳିଦେବି।" ଜେଜେମା କହିଲେ, "ହଉ ଯା ଯା, ଦେଖିକି ଯିବୁ।" ହରସ ସିଧା ଯାଇକି ପିଜୁଳି ଗଛ ପାଖରେ, ପିଜୁଳି ଗଛକୁ ଚଢ଼ିଗଲା। ଦି ଚାରିଟା ପିଜୁଳି ତୋଳିଛି କି ନାହିଁ, ରଞ୍ଜନ ମଉସାଙ୍କ ଘରୁ କବାଟ ଖଡ଼କିନା ହେଲା। ଦେଖିଲା ରଞ୍ଜନ ମଉସା ପିଜୁଳି ଗଛ ଆଡ଼େ ଚାହିଁଛନ୍ତି। ପିଜୁଳି ଗଛ ଉପରେ ହରସକୁ ଦେଖିଦେଲେ। ହରସ କ'ଣ କଲା? ଭୟରେ ଥରିଲା ଏବଂ ଗଛରୁ ଡେଇଁ ପଡ଼ି ଘରକୁ ଦୌଡ଼ିଲା। ଘରକୁ ଯେତେବେଳେ ଦୌଡ଼ିକି ଗଲା, ସେ ସଁ ସଁ ହେଇଯାଉଥାଏ। ଜେଜେମା ପଚାରିଲେ, "ଆରେ, ସଁ ସଁ କାହିଁକି ହେଉଛୁ?" ନା, "ନାଇଁ ନାଇଁ ଜେଜେମା, ମୁଁ ସ୍କୁଲକୁ ଯିବି ତ, ଡେରି ହେଇଯିବ, ତେଣୁ ମୁଁ ସଁ ସଁ ହେଇକି ତରବରରେ ଦୌଡ଼ି ଦୌଡ଼ି ଆସୁଛି।" କହିଲେ, "ହଉ ହଉ, ତୁ ତୋର କାମ କରେ ଯା।" ଜେଜେମା ଏପରି କହିଲେ। ହରସ କ'ଣ କଲା? ସ୍କୁଲ ଗଲା। ତାପରେ 4ଟା ବେଳେ ସ୍କୁଲରୁ ଫେରିକି ଆସିଲା। ସମସ୍ତେ ବସିଛନ୍ତି ଘରେ, ଏତିକି ବେଳେ ରଞ୍ଜନ ମଉସା ଘରକୁ ଆସିଲେ। ରଞ୍ଜନ ମଉସାଙ୍କୁ ଦେଖି ହରସ ଆଶ୍ଚର୍ଯ୍ୟ ହୋଇ ଡରରେ ଥରିବାକୁ ଲାଗିଲା। ସେ ଭୟରେ ଆଉ ଗୋଟେ ରୁମକୁ ପଳେଇଲା। କିନ୍ତୁ ରଞ୍ଜନ ମଉସା କହିଲେ, "କୁଆଡ଼େ ଗଲା ହରସ?" ସେତେବେଳକୁ ହରସ ଥରୁଥାଏ, ଆହୁରି ଥରୁଥାଏ। କ'ଣ କରିବି? ବାବାଙ୍କୁ କହିଦେଲେ ବାବା ମୋତେ ମାରି ପକେଇବେ। କିନ୍ତୁ ରଞ୍ଜନ ମଉସା ଦେଖିଲେ, ରଞ୍ଜନ ମଉସା ବହୁତ ଗୁଡ଼ିଏ ପିଜୁଳି ନେଇକି ଆସିଛନ୍ତି। କହିଲେ, "ଆମର ତ କେହି ଖାଇବାକୁ ନାହାନ୍ତି, ଏଇ ହରସଟା ହେଲେ ଟିକେ ପିଜୁଳି କିଛି ଖାଇବ ବୋଲି ମୁଁ ତା ପାଇଁ କିଛି ପିଜୁଳି ଆଣିଥିଲି।" ଏ କଥା ହରସ ଶୁଣିଲା, ବହୁତ ଆଶ୍ଚର୍ଯ୍ୟ ହୋଇଗଲା, ବହୁତ ଖୁସି ମଧ୍ୟ ହୋଇଗଲା। ଭାବିଲା, ମୁଁ ରଞ୍ଜନ ମଉସାଙ୍କ ବିଷୟରେ କ'ଣ ଭାବୁଥିଲି? ସତରେ ରଞ୍ଜନ ମଉସା ସତରେ କେତେ ଭଲ।